ନାମକୁ ମାତ୍ର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, କିନ୍ତୁ ଏଠି ସବୁ ବେହାଲ। କେତେବେଳେ ଅନ୍ଧାରେ ଚିକିତ୍ସା ତ ଆଉ କେତେବେଳେ ଚଟାଣରେ ଏକାଧିକ ରୋଗୀ। ବେଡ୍ ପଡ଼ିଛି 20, ରୋଗୀ ଆସୁଛନ୍ତି 60-70। ମାସ ମାସ ଏମିତି ଚଟାଣରେ ଶୋଇ ଚିକିତ୍ସିତ ହେଉଛନ୍ତି ଶହ ଶହ ରୋଗୀ। ଆଉ ଏହି ବିଭାଗ ଏମିତି ସେମିତି ନୁହେଁ, ଖୋଦ ବ୍ରହ୍ମପୁର ଏମକେସିଜି ହସ୍ପିଟାଲର କ୍ୟାନ୍ସର ରୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ବିଭାଗର ଯୁଆଡ଼େ ଚାହିଁବ ଚଟାଣରେ ଶୋଇ ରହିଛନ୍ତି ମାଳ ମାଳ ରୋଗୀ। ଖାଲି ସେତିକି ନୁହେଁ, ରୋଗୀମାନଙ୍କୁ ବେଡ୍ ତ ନାହିଁ, ଏମିତିକି କେବିନ୍ ମଧ୍ୟ ନାହିଁ। ହସ୍ପିଟାଲ ଭିତରେ ଥିବା ଚଲାପଥ ରାସ୍ତାରେ ରାତି ଦିନ ବିତେଇବାକୁ ପଡ଼ୁଛି। ଶୁଣିଲେ ଚକିତ ହେବେ, ବିଭାଗ ହେଲାବେଳେ ଏଠି 20 ବେଡ୍ ପଡ଼ିଥିଲା। ସେତେବେଳେ କ୍ୟାନ୍ସର ରୋଗୀ ଆସୁଥିଲେ 15-20 ଜଣ, କିନ୍ତୁ ବର୍ତ୍ତମାନ ଦୈନିକ ରୋଗୀ ସଂଖ୍ୟା ଶହ ଶହ ବଢ଼ୁଛି, କିନ୍ତୁ ସେହି ବେଡ୍ର ବ୍ୟବସ୍ଥା ସେମିତି 20 ହିଁ ରହିଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା, ନା ଆଲୁଅର ଏଠି ପର୍ଯ୍ୟାପ୍ତ ରହିଛି, ନା ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଯୁଆଡ଼େ ଦେଖିବ ରୋଗୀଙ୍କ ଖଚାଖଚ ଭିଡ଼। ଆମେ ରହୁଛୁ ଆଜ୍ଞା, ସୁରକ୍ଷା ତ ଅଛି, ସୁରକ୍ଷା ବେଡ୍ ଟି କମ୍, ତ ବେଡ୍ ଟି 20-22 ବେଡ୍। ଆମେ ତଳେ ଶୋଉଛୁ, ଆଜି 15 ହେଲାଣି ଶୋଉଛୁ, ତଳେ ପାଟି ପକେଇ ଶୋଉଛୁ। ନାହିଁ ବେଡ୍ ତ ନାହିଁ, ଅଭାବ ବେଡ୍, ଆଉ ବହୁତ ଲୋକ ଯେଉଁ ପେସେଣ୍ଟ ହେଇଯାଉଛନ୍ତି, ବେଡ୍ କମ୍ ଅଛି। 10 ରହିଲି, 10 ରହିଲି, କେମୋ ଦିଆହେଲା, ଇଞ୍ଜେକ୍ସନ୍ ସାଲାଇନି ସବୁ ଦିଆହେଲା, ଖାଲି କେମୋ ଦିଆହେଲା ଦିନ ଆଗା ବେଡ୍ ମୋତେ ମିଳିଲା। 10 ଯାକ ଏଇଠି ଆଗା କାଳ ଜୀବନଯାପନ କରିଛି। ଏ ହେଉଛି ରାଜ୍ୟ ସରକାରଙ୍କ ପାରିବା ପଣିଆ, ମୁରବୀଙ୍କ ଜିଲ୍ଲାରେ ଏମିତି ଚାଲିଛି ଚିକିତ୍ସା। ଯାହାକୁ ନେଇ ନୀତି ଭିନ୍ନ ଭିନ୍ନ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିନ୍ତୁ ଫଳ ଶୂନ। ଅନ୍ୟପଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯଦି ଏମିତି ଅବସ୍ଥା, ତେବେ ଅନ୍ୟ ବିଭାଗ କେତେ ନିରାପଦ? ଆଉ ନିରାପଦ ଚିକିତ୍ସା ପାଇଁ କେତେ ଉପଖଣ୍ଡ ଏବଂ ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ରହିଛି? ଏପଟେ ଖୁବ୍ ଶୀଘ୍ର ନୂଆ କୋଠା ହେବା ସହ ସେଠାରେ ଅଧିକ ବେଡ୍ ହେବ, ସମସ୍ୟା ସୁଧୁରିବ ବୋଲି କହିଛନ୍ତି ବ୍ରହ୍ମପୁର ଏମକେସିଜି ସୁପରିନଟେଣ୍ଡେଣ୍ଟ। ଯଦି ତାଙ୍କ ନିଜର ଗୋଟେ ପେସେଣ୍ଟ ପଡ଼ିଥାନ୍ତା, ତାହେଲେ ସେମାନେ ଅସହାୟ ବୋଲି ଯେଉଁଗୁଡ଼ାକ ଭାବୁଛନ୍ତି, ତାଙ୍କ ନିଜର ଲୋକଟାକୁ ସେଇ ଟାଇପ୍ର ଛାଡ଼ୁଛନ୍ତି କି? କିନ୍ତୁ ସେମାନେ ନିଜେ ଭାବିପାରୁନାହାନ୍ତି, ସେମାନଙ୍କ ପାଖରେ ସେତିକି ମାନବିକତା ନାହିଁ ଯେ ଆମ ନିଜ ଲୋକ କିଏ କି ବାହାର ଲୋକ ହଉ, ସେ ଜଣେ ଅସହାୟ ଲୋକ, ତାକୁ ସେବା କରିବା ପାଇଁ ନା ପ୍ରିନ୍ସିପାଲ ସୁପରିନଟେଣ୍ଡେଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ଯଦି ଏହାର ତଦାରଖ କରିଥାନ୍ତେ, ଆଉ ବ୍ରହ୍ମପୁରର ପ୍ରତିନିଧିମାନେ, ଜନପ୍ରତିନିଧିମାନେ, MLA କୁହନ୍ତୁ କି MP କୁହନ୍ତୁ, କେତେ ଦିନ ଆସିକରି ବ୍ରହ୍ମପୁର ସହରର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଅସହାୟ ରୋଗୀମାନଙ୍କ ପାଇଁ ସେମାନେ ଚିନ୍ତା କରୁଛନ୍ତି। ଆମର ଡିମାଣ୍ଡ ରହୁଛି କେବଳ ଅବଷ୍ଟେଟିକ୍ସ ବା ପୋଷ୍ଟ ଡେଲିଭରି ଯେଉଁ ପେସେଣ୍ଟମାନଙ୍କର, ସେକେଣ୍ଡ ଡିମାଣ୍ଡ ରହୁଛି ମେଡ଼ିସିନରେ, ଥାର୍ଡ଼ ଡିମାଣ୍ଡ ରହୁଛି ଆମର କ୍ୟାନ୍ସର ଡିପାର୍ଟମେଣ୍ଟରେ। ତେଣୁ ଆମେ ଏକ୍ସଟ୍ରା ବେଡ଼୍ ପକେଇଛୁ, ଯେଉଁଠି ସମ୍ଭବ ହେଇଛି ଜାଗା ସ୍ପେସ୍ ଅଛି ସେଠି ଏକ୍ସଟ୍ରା ବେଡ଼୍ ପକାହେଇଛି। ଆଉ କ୍ୟାନ୍ସର ବିଭାଗର ନୂଆ ବିଲ୍ଡିଂ ତିଆରି ହେବ, ତା ପାଇଁ ଅଲରେଡ଼ି ପ୍ରପୋଜାଲ ଆପ୍ରୁଭାଲ ଅଛି, ସେଇଠି ଆମର ପାଖାପାଖି 100 ଖଣ୍ଡ ବେଡ଼୍ ରହିବ, ତେଣୁ ତାପରେ ପ୍ରୋବ୍ଲେମ କିଛି ରହିବନି। ବଡ଼ ମେଡ଼ିକାଲର ବଡ଼ ଗୁମର, କେତେବେଳେ ଅନ୍ଧାରୀ ଚିକିତ୍ସା ହେଉଛି ତ କେତେବେଳେ ଚଟାଣରେ ଶହ ଶହ ରୋଗୀ। ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ଯେପରି ବିପର୍ଯ୍ୟସ୍ତ ହେବାରେ ଲାଗିଛି, ତେବେ ଆଗକୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ବା MKCG କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।